ଶରଣାଗତ ଦିନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ବନ୍ଧୁଗଣ, ସେଇ ନାରାୟଣୀ ଋଷି ନାରାୟଣଙ୍କର ଝିଅ ଦୁର୍ଗା, ନାରାୟଣୀ, ଦୁର୍ଗତିନାଶିନୀ, ସମସ୍ତଙ୍କର ଆର୍ତ୍ତି ଦୁଃଖ ହରଣ କରନ୍ତୁ। ସମସ୍ତ ବନ୍ଧୁଙ୍କୁ ମୋର ଅଭିନନ୍ଦନ। ଆସନ୍ତୁ, ଆଜି ଆଗ ଆଲୋଚନା କରିବା ଆସନ୍ତାକାଲି ରବିବାର ଯୋଗିନୀ କେଉଁଠି ଅଛି, କେଉଁ ରାଶିର ଘାତବାର, କେଉଁ କେଉଁ ରାଶିର ଘାତଚନ୍ଦ୍ର। କାଲି 12 ତାରିଖ ରବିବାର, କାଲି 12 ତାରିଖ ରବିବାର ମେଷ ରାଶିର ଘାତବାର, ଯୋଗିନୀ ଦକ୍ଷିଣରେ ରାତି 2:04ରେ, 2:04 ଯାଏ ରହିବେ। 2:04 ପରେ ଯାତ୍ରା ନିଷେଧ। 2:04ରୁ ସେ ପଶ୍ଚିମକୁ ଯିବେ। ତେଣୁ 2:04 ପରେ ଯାତ୍ରା ନିଷେଧ। କାଲି ରବିବାର 12 ତାରିଖ ବେଲପଣା ଖାଇବେନି, ବେଲ ଖାଇବା ମନା। କାଲି ବେଲ ଖାଇଲେ ପାକସ୍ଥଳୀରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତା ଛଡ଼ା କନ୍ୟା ରାଶିର ପୁରୁଷ ଏବଂ ବିଛା ଓ କୁମ୍ଭ ରାଶିର ମହିଳାଙ୍କର କାଲି ଘାତଚନ୍ଦ୍ର। ଇଏ ଗଲା ରବିବାର କାହାଣୀ। ଆମେ ଏବେ ଆଲୋଚନା କରିବା ଏଇ ସଂକ୍ରାନ୍ତିରୁ ଆର ସଂକ୍ରାନ୍ତି ପର୍ଯ୍ୟନ୍ତ, ମାନେ ମେ 13ରୁ ଜୁନ 14 ପର୍ଯ୍ୟନ୍ତ କୁମ୍ଭ ରାଶିର ବନ୍ଧୁମାନଙ୍କର ସୁଖ କେତେ, ଦୁଃଖ କେତେ, କାରଣ କେତେ, ଅକାରଣ କେତେ, ଧର୍ମ କେତେ, ଅଧର୍ମ କେତେ। କାହିଁ କଥା କହିଲି ନା, ଧର୍ମ ଥିଲେ ଦୁଃଖ ପାଖ ମାଡ଼ିବନି, ଆସିବ। ଅଧର୍ମ ଥିଲେ ଦୁଃଖ ପାଖ ମାଡ଼ିବ ଆଉ ତଳେ ମଧ୍ୟ ମାଡ଼ିଦେବ। ତମର କୁମ୍ଭ ରାଶି ତ, ତେବେ ଜାଣ ତୁମ ରାଶିର ମାଲିକ ଶନି। କୁମ୍ଭ ଘର ଶନିଙ୍କର ସ୍ୱର୍ଗପୁରୀ। ଏବେ ଶନି ମହାରାଜ କୁମ୍ଭ ରାଶିରେ ଅଛନ୍ତି। କୁମ୍ଭ ରାଶିର ଜନ୍ମ ଶନି। ଜାଣି ଖୁସି ହୁଅ ଯେ ଶନିଙ୍କର ଷଷ୍ଠ, ଏକାଦଶ ଓ ଜନ୍ମ ସ୍ଥାନ ସୁବର୍ଣ୍ଣ ପାଦ। ସେ ଏବେ କୁମ୍ଭ ରାଶିରେ ତାଙ୍କର ସୁବର୍ଣ୍ଣ ପାଦ ରଖିଛନ୍ତି। ଶନିଙ୍କର ଏଇ ଗତିକୁ 4 ପାଦରେ ବିଭକ୍ତ କରାହେଇଛି। ସ୍ୱର୍ଣ୍ଣ, ରୌପ୍ୟ, ତାମ୍ର ଆଉ ଲୌହ। ଶନି ଏବେ କୁମ୍ଭ ରାଶିରେ ତାଙ୍କର ସ୍ୱର୍ଣ୍ଣ ପାଦ ରଖିଛନ୍ତି, କାରଣ ଜନ୍ମ ଶନି। ବହୁତ ଲୋକ କହନ୍ତି ଜନ୍ମ ଶନି ଭାରି ଖରାପ, ଏବଂ ହେଇଯିବ ଇତ୍ୟାଦି ଇତ୍ୟାଦି। ଚିନ୍ତା କର, ନହେଲେ ତୁ ଖାଲି କମା ଆଉ ପୂର୍ଣ୍ଣଛେଦ ଦେଇକିରି ଜୀବନ କଟେଇବୁ। ନାଇଁ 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 ନାଇଁ। କେରଳ 42 ଗ୍ରନ୍ଥରେ ଆଚାର୍ଯ୍ୟ କେରଳ ମହାଶୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି ଯେ ଷଷ୍ଠ, ଏକାଦଶ ଓ ଜନ୍ମ ଶନିଙ୍କର ସୁବର୍ଣ୍ଣ ପାଦ। ସେ ଜ୍ଞାନୀ, ତାଙ୍କ ଜ୍ଞାନର ମହକ ଟିକେ ଆଘ୍ରାଣ କରନ୍ତୁ ନା। ଏଇ ଜନ୍ମ ଶନି କଣ କରନ୍ତି? ଆସୁଥିବା ଭୟଙ୍କର ବିପଦରୁ ରକ୍ଷା କରନ୍ତି, ବିଗିଡ଼ି ଯାଇଥିବା ପରିବାରକୁ ସଜାଡ଼ି ଦିଅନ୍ତି। ଦ୍ୱିତୀୟରେ କୁଟୁମ୍ବରେ ଧନ ସ୍ଥାନରେ ମଙ୍ଗଳ ଆଉ ରାହୁ। ପରିବାରରେ ସମସ୍ୟା ସୃଷ୍ଟି କରିବେ ରାହୁ ଓ ସମାଧାନ କରିବେ ମଙ୍ଗଳ। ତୃତୀୟରେ ଭ୍ରାତୃସ୍ଥାନରେ ବୁଧ ଓ ଶୁକ୍ର। ଏଣୁ ଏହି ଦୁଇ ମିତ୍ର ପରିବାରରେ ଶାନ୍ତି ଆସିବା ପାଇଁ ଚେଷ୍ଟା କରିବେ। ବାଣିଜ୍ୟ ବେପାର ଉନ୍ନତି ପାଇଁ ଶୁକ୍ର ସହଯୋଗ କରିବେ, ମାତ୍ର ବୁଧ ବ୍ୟବସାୟରେ ହାନି ପହଞ୍ଚାଇବେ। ରବିର କେନ୍ଦ୍ରରେ ଶନି, ଏଣୁ ଦେହ ସାମାନ୍ୟ ଅସୁସ୍ଥ ହେବ। ସପ୍ତମାଧିପ ରବି ଚତୁର୍ଥରେ, ଏଣୁ ମହିଳାମାନେ ଅପମାନିତ ହେବେ। ଏକାଦଶାଧିପ ବୃହସ୍ପତି କେନ୍ଦ୍ରରେ, ତେଣୁ ମହିଳାଗଣ ଧର୍ମପରାୟଣ ହେବେ। ପଞ୍ଚମାଧିପତି ଶୁକ୍ର ତୃତୀୟରେ, ଏଣୁ ବିଦ୍ୟାରେ ବାଧା, ବିଦ୍ୟାର୍ଥୀମାନେ ଅପମାନିତ ହେବେ ଓ ଅସଫଳ ହେବେ। ଏଣୁ କୁମ୍ଭ ରାଶିର ମହିଳା ଓ ଛାତ୍ରଛାତ୍ରୀଙ୍କ ପାଇଁ ଏ ମାସଟି ଭଲ ନୁହେଁ। ତେଣୁ ସେମାନେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଦୈନିକ ସ୍ନାନାନ୍ତେ ବା ସନ୍ଧ୍ୟାବେଳେ ହାତ ଗୋଡ଼ ଧୋଇ ଯଦି ପାଣି ଯାଉଛି ଗାଧୋଇ ସାରି ମହାମୃତ୍ୟୁଞ୍ଜୟ ମନ୍ତ୍ର 11 ଥର ଜପିଲେ ମଙ୍ଗଳ। ସାରାଂଶ ହେଲା, କୁମ୍ଭ ରାଶିର ଆର୍ଥିକ ସ୍ୱଚ୍ଛଳତା ଆସିବ, କର୍ମ କ୍ଷେତ୍ରରେ ସମ୍ମାନିତ ହେବେ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ବଡ଼ ବଡ଼ ବ୍ୟବସାୟୀମାନେ ସାମାନ୍ୟ କ୍ଷତି ସହିବେ, ମାତ୍ର ସାଧାରଣ ବ୍ୟବସାୟୀଙ୍କର ଲାଭ ହେବ। ଅନ୍ୟ ସମସ୍ତ ବୃତ୍ତିର ଲୋକେ ସୁଖରେ ରହିବେ। ଦେହ ମୁଣ୍ଡ ଖରାପ ହୋଇପାରେ, ମୋଟାମୋଟି 80% ଭଲ ଫଳ ପାଇବେ କୁମ୍ଭ ରାଶିର ବନ୍ଧୁଗଣ। ଶୁକ୍ର ଓ ଶନିବାର କଳା ରଙ୍ଗ ଓ ଘନ ନୀଳ ରଙ୍ଗ 2, 3, 7, 9 ସଂଖ୍ୟା ସିନା କୁମ୍ଭ ରାଶି ପାଇଁ ଶୁଭ, ମାତ୍ର ଅଶୁଭ ଆଉ ଘାତକ ସଂଖ୍ୟା ବାର ତିଥି ନକ୍ଷତ୍ର କ'ଣ? ଗୁରୁବାର ଆର୍ଦ୍ର ନକ୍ଷତ୍ର, ଚତୁର୍ଥୀ ତିଥି ଓ ଧନୁଚନ୍ଦ୍ର ଅଶୁଭ ଓ ଘାତକ। ଏଥିପାଇଁ ଆମେ ଜଗି ରଖି ଚଳିବା। ଏଣୁ ଶୁଣିବା, ଜାଣିବା ଓ ସତର୍କ ରହିବା ଯେ କେଉଁ ତାରିଖ ବିପଦ ବିପଦ ଦବ। କିଏ କିଏ? ମଇ 16 ତାରିଖ ଗୁରୁବାର ଅଶୁଭ, 17 ଆଉ 18ଟା ହେଉଛି ବଦ ଖର୍ଚ୍ଚ ହବ, ହାତକୁ ଟିକେ ଜାକି ଦିଅନ୍ତୁ ନହେଲେ କାନ୍ଦିବେ। 21, 22 ପୁଣି 23 ଗୁରୁବାର, 26 ଧନୁଚନ୍ଦ୍ର ସାବଧାନ, 27 ଧନୁଚନ୍ଦ୍ର ଆଉ ଚତୁର୍ଥୀ ଭାରି ହୁସିଆର ରହିବେ। 27 ମେ 27, 28, 30 ବି ଗୁରୁବାର, ଜୁନ 6 ଗୁରୁବାର, ଜୁନ 7, ଜୁନ 8, ଜୁନ 8 ଆର୍ଦ୍ରା ନକ୍ଷତ୍ର, ଜୁନ 13 ଗୁରୁବାର। ଭଲ ମନ୍ଦ ଦୁଃଖ ସୁଖ ହେଲେ ନା ଆଉ କେମିତି ଭଲରେ ଅଛନ୍ତି ତ? ରହିଲି, ନମସ୍କାର।